तमे कहा को फोन करथुलो कहा को फोन करे बुझाउथुलो से कथा जानी तमर कोन लाभाबो मु काहे कि तमु से कथा कहिबी तमर सब प्रश्न रो कैफत दबा को मु बाध्य न बाध्य तमु को कैफत दबा को हबो कारण मु तमर स्त्री हां तमे मोर स्त्री स्त्री हिसाब रे तमर कैफत मागिवार अधिकार मो ऊपर अछे କେହି ମୋ କଥା ଶୁଣୁନାହାନ୍ତି ମା' ବି ଅପା ପାଇଁ କିଛି କରିବାକୁ ଦେଉନି ମୋ ଭାଇ ହେଇ କିଛି ବି କରିପାରିଲିନି ଅପା ପାଇଁ ଅପା କ'ଣ ଏମିତି ନିଜ ଶାଶୁଘର ଅପମାନିତ ହେବ ଅଥଚ ନିଜ ଘରକୁ ଆସିପାରିବନି ଏବେ ତାକୁ କାହାଠୁ ସାହାଯ୍ୟ ମିଳିପାରିବ ସୋମୁ ଭାଇକୁ ଏକଥା ଜଣେଇବି ସୋମୁ ଭାଇ ତ ସବୁବେଳେ ଅପାକୁ ସାହାଯ୍ୟ କରିବାକୁ ଚେଷ୍ଟା କରେ ସୋମୁ ଭାଇ କ'ଣ ଅପାକୁ ଏଥର ସାହାଯ୍ୟ କରିବେନି ସେ କଥା ଜାଣି ତମର କ'ଣ ଲାଭ ହବ ମୁଁ କାହିଁକି ତମକୁ ସେ କଥା କହିବି ତମର ସବୁ ପ୍ରଶ୍ନର କୈଫତ ଦେବାକୁ ମୁଁ ବାଧ୍ୟ ନୁହଁ ବାଧ୍ୟ ତମକୁ କୈଫତ ଦେବାକୁ ହବ କାରଣ ମୁଁ ତମର ସ୍ତ୍ରୀ ହଁ ତମେ ମୋର ସ୍ତ୍ରୀ ସ୍ତ୍ରୀ ହିସାବରେ ତମର କୈଫତ ମାଗିବାର ଅଧିକାର ମୋ ଉପରେ ଅଛି ଅଥଚ ଅପା ତା ସ୍ୱାମୀ ପାଖରେ ତା ଶାଶୁଘର ଲୋକଙ୍କ ସାମ୍ନାରେ କେତେ ଅପମାନିତ ହେଉଛି ହେଲେ ତାର କୈଫତ ମାଗିବାର ଅଧିକାର ନାହିଁ କୈଫତ ତ ଅନେକ ଦୂରର କଥା ତାର କହିବାର ଅଧିକାର ବି ନାହିଁ ତାହେଲେ ତମେ କୁହ ଦୁଇଟା ଘରେ ଏମିତି ଅଲଗା ଅଲଗା ନିୟମ କ'ଣ ପାଇଁ ହବ ତମକୁ ଏଇଟା ଠିକ୍ ଲାଗୁଛି ତମେ କାହା କଥା ଶୁଣିବନି ନା ମା କହିଲେ ମୁଁ କହିଲି ଅଥଚ ତମେ ଆମ କାହା କଥାକୁ ବି କାନରେ ପୁରଉନ ସେଇ ଗୋଟିଏ କଥାକୁ ଜଗେଇ ବସିଛ ମୁଁ ଅପା କଥା ହିଁ ଭାବୁଛି କାରଣ ଅପା ମୋର ସବୁଠାରୁ ପ୍ରିୟ ସେଥିରେ ତମର କ'ଣ ଅସୁବିଧା ହଉଛି ହଁ ଅସୁବିଧା ହଉଛି କାରଣ ମୁଁ ଜାଣିଛି ତମେ ଯାହା ବି ସବୁ କରୁଛ ସବୁ ଜିଦିରେ କରୁଛ ତମେ ଆଗ ପଛ କିଛି ବିଚାର ନକରି କରୁଛ ଆଉ ତମେ ଭାବିପାରୁନ ଅପାକୁ ଏ ଘରକୁ ଆଣିସାରିଲା ପରେ ଆମର କେତେ ଅସୁବିଧା ହବ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍